ବଳିଦାନକୁ ପୁରିଲା 20 ବର୍ଷ। ପ୍ରତାରଣାର ଶିକାର ଶହୀଦଙ୍କ ପରିବାର। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତ ଜୋରକଣି ଗାଁ ମାଟି ଶହୀଦ ଦିଲୀପକୁ ନେଇ ଗର୍ବ ଅନୁଭବ କରୁଥିବା ବେଳେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଛନ୍ତି ରାଜ୍ୟ ସରକାର। ପୁରୀ ଡେଲାଙ୍ଗ ବ୍ଲକ ଜୋରକଣି ଗାଁର ଦିଲୀପ କୁମାର ବଳିଆର ସିଂ ବିହାର ରେଜିମେଣ୍ଟରେ ଅପରେସନ ସୈନିକ ଭାବେ ଜାମ୍ମୁ କାଶ୍ମୀର କୁପୱାର ଜିଲ୍ଲାର ଜଙ୍ଗଲରେ ଅପରେସନ କରୁଥିବା ବେଳେ 2001 ମସିହା ନଭେମ୍ବର 25 ତାରିଖରେ ଉଗ୍ରପନ୍ଥୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଥିଲେ। ଅମର ଶହୀଦ ଦିଲୀପକୁ ସରକାରୀ ନିୟମ ଅନୁସାରେ ତାଙ୍କ ଜନ୍ମ ମାଟି ଜୋରକଣିଠାରେ ତୋପ ସଲାମି ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଥିଲା। କେନ୍ଦ୍ର ସହାୟତା ବ୍ୟତୀତ ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା, ଅନୁକମ୍ପା ପେନ୍ସନ ମାସିକ 1275 ଟଙ୍କା, ଭୁବନେଶ୍ୱରରେ ଜମି ପ୍ରତିମୂର୍ତ୍ତି ପରିବାରରୁ ଜଣଙ୍କୁ ନିଯୁକ୍ତି, ଗ୍ରାମରେ ଶହୀଦ ସ୍ମୃତି ସ୍ତମ୍ଭ ଏବଂ ଦୟାନଦୀ ଉପରେ ବର୍ତ୍ତମାନ ନିର୍ମାଣାଧୀନ ଥିବା ବିଜୁ ସେତୁକୁ ଶହୀଦ ଦିଲୀପଙ୍କ ନାମରେ ନାମିତ କରିବା ଆଦି ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି କେବଳ କଥାରେ ସୀମିତ ରହିଛି। ସେବା କରିବା ଭିତରେ ଏ କାରଗିଲ ଯୁଦ୍ଧରେ ତାଙ୍କର ନିର୍ମାଣ ହେଲା ଏବଂ ମୃତ୍ୟୁ ଘଟିଲେ, ତେଣୁ ଏହି ସ୍ମୃତି ପାଇଁ ଆମେ ଚିନ୍ତା କରୁଛୁ। ସରକାରଙ୍କର ତ ବହୁତ ଯୋଜନା ଚାଲିଛି, ଏ ଗାଁ ଗଣ୍ଡାର କିଛି ତା'ର ସ୍ମୃତି ରଖିବା ପାଇଁ ହେଲେ ବ୍ରିଜ୍ଟେ କରନ୍ତୁ, ନହେଲେ ଗୋଟେ ପାଠାଗାର କରନ୍ତୁ, ନହେଲେ କଲେଜ କରନ୍ତୁ, କିଛି ତ କୌଣସି କଥାରେ ବି ସରକାର ତା'ର ଧ୍ୟାନ ଦେଉନାହାନ୍ତି। ସ୍ମୃତି ରଖିବା ପାଇଁ ତାକୁ କିଛି ଜିନିଷ ଦିଅନ୍ତୁ, ତା'ର କିଛି କରନ୍ତୁ। ହେଲେ ନାଇଁ, ସ୍କୁଲ ନାହିଁ କହିଲେ ବ୍ରିଜ୍ ପାଇଁ, ବ୍ରିଜ୍ କଲେ ଆମେ ବ୍ରିଜ୍ରେ ତା ନାଁରେ ବ୍ରିଜ୍ଟା କରିବୁ, କିନ୍ତୁ ବ୍ରିଜ୍ ବି ତା'ର ନାଁ କିଛି ନାହିଁ, ବ୍ରିଜ୍ ତାକୁ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। 10 ବର୍ଷ ଆସିଗଲାଣି, ସମାଜ ଡିକ୍ଲେୟାର କରିଥିଲେ ଏତିକିରୁ ଏତିକି ଜାଗା ଆମକୁ ଯେଉଁମାନେ ସହିଦ ତାକୁ ଦିଆଯିବ, ତାଙ୍କର ପରିବାରକୁ ନିଯୁକ୍ତି ଦିଆଯିବ, କିନ୍ତୁ ଆମ ପାଇଁ କିଛି ହେବାର ନାହିଁ। କେବଳ ଯାହା ଗଭର୍ଣ୍ଣମେଣ୍ଟ ସେ ପେନ୍ସନ୍ ଗୋଟେ ସେତିକି, ତା'ପରେ ଯାହା ପଇସା ଯଦି ମିଳିଥିବ ସେତିକି ପଇସା, ଆଉ କିଛି ଆମ ପାଇଁ ସହଯୋଗ ନାହିଁ, ସହଯୋଗ ନାହିଁ କି ତା ନାଁରେ ଗୋଟେ କୌଣସି କଥା ଗାଁ ଗହଳି କିମ୍ବା ଗାଁ ବ୍ଲକ୍ରେ ହେଉ ବା ପଞ୍ଚାୟତରେ ହେଉ କି ଆମ ଗାଁର କିଛି ତା'ର ସ୍ମୃତି ପାଇଁ ଗୋଟେ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କରନ୍ତୁ ନା କିଛି ନାହିଁ। ସରକାର ଆମ ପାଇଁ କିଛି ବି କରିନାହାନ୍ତି, ଆଉ ଭୁବନେଶ୍ୱରରେ କହିଥିଲେ ଜାଗା ଦେବେ ବୋଲି, ଜାଗା ବି ଦେଇନାହାନ୍ତି। ତାଙ୍କ ସ୍ମୃତି ବି ଗୋଟେ ଗାଁରେ କିଛି ନାହିଁ କି ସ୍କୁଲରେ କିଛି ନାହିଁ, କିଛି ବି ଆମକୁ ସରକାର କିଛି ଦେଇପାରିନାହାନ୍ତି, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ଦାବି ଆମର ସେ ଯେଉଁ ଭୁବନେଶ୍ୱରରେ ଗୋଟେ ପ୍ଲଟ୍ ମିଳିଲେ ଭଲ ହୁଅନ୍ତା, ଆଉ ସ୍କୁଲରେ ଗୋଟେ ଲାଇବ୍ରେରୀ ତାଙ୍କ ସ୍ମୃତିରେ, କି ଖେଳ ପଡ଼ିଆ ଗୋଟେ ସ୍ମୃତିରେ, କି ଷ୍ଟାଚ୍ୟୁ ଗୋଟେ, ଏମିତି ହେଲେ ବି ଭଲ ହୁଅନ୍ତା ମନ ପକାଇବା ପାଇଁ। ଦେଶ ମାତୃକାର ସୁରକ୍ଷା ପାଇଁ ନିଜ ଜୀବନକୁ ବଳି ଦେଇଥିବା ଦିଲୀପଙ୍କ ପରିବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ମୁଖ୍ୟମନ୍ତ୍ରୀ, ସାଧାରଣ ପ୍ରଶାସନ ଏବଂ ଅର୍ଥ ବିଭାଗକୁ ମଧ୍ୟ ଦରଖାସ୍ତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଶହୀଦଙ୍କ ପରିବାର ସଦସ୍ୟ। ସେପଟେ ଶହୀଦଙ୍କୁ ନେଇ ଗର୍ବ କରୁଥିବା ଗ୍ରାମବାସୀ ମଧ୍ୟ ରାଜ୍ୟ ସରକାରଙ୍କ ଅଣଦେଖାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶହୀଦଙ୍କ ନାଁରେ ଖେଳ ପଡ଼ିଆ, ରାସ୍ତା ନାମକରଣ ଏବଂ ସେତୁର ନାମକରଣ କରାଯିବା ପାଇଁ ଗ୍ରାମବାସୀଙ୍କ ଦାବି ରହିଛି। ହେଲେ ଗତ 7 ବର୍ଷ ହେବ ଦୟାନଦୀ ଉପରେ ଚାଲିଥିବା ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନି, ଫଳରେ ଶହୀଦଙ୍କ ଗାଁ ଜୋରକଣିକୁ ବର୍ଷା ଦିନେ ଯାତାୟତ ଠପ୍ ହୋଇଯାଉଛି। ଆଉ ତାଙ୍କର ସ୍ମୃତି ମନେ ରଖିବା ପାଇଁ ଏତିକି ହେଲା ଦୁଃଖ ଲାଗୁଛି, କିଛି କୌଣସି କିଛି ସରକାରଙ୍କ ତରଫରୁ କିଛି ହେଲା ନାହିଁ, ଏଇଟା ହେଉଛି ବଡ଼ ଦୁଃଖର କଥା। ହେଉ, ବିଧାୟକ ଆସିଥିଲେ, କଲେକ୍ଟର ଆସିଥିଲେ, ସମସ୍ତେ ଆସିଥିଲେ, ଆସିଲେ କହିଲେ ଯେ ତା ନାଁରେ ଆମେ ଗୋଟେ ବିଜୁ ସେତୁ କରିବୁ, ଶହୀଦ ଦିଲୀପ ସେତୁ କରିବୁ। ଆଉ ସେତୁ ଆଜି ପର୍ଯ୍ୟନ୍ତ ହେଇଗଲାଣି 2015ରୁ, ଆଜି 2022 ହେଇଗଲାଣି, 21 ହେଇଗଲାଣି, କିନ୍ତୁ ତଥାପି ତାଙ୍କର ସରକାରଙ୍କ ମନେ ପଡ଼ୁନି କି ସରକାରଙ୍କ କୌଣସି ଦୃଷ୍ଟି ଆକର୍ଷଣ ନାହିଁ, ଯେ ଲୋକ ଏତେ ପ୍ରକାର ହଇରାଣ ହେଉଛନ୍ତି, ବିଭିନ୍ନ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା, କ'ଣ ବାରମ୍ବାର କାନ ସରକାରଙ୍କ କାନକୁ ଯାଉନି। ଦେଶ ପାଇଁ ଶହୀଦଙ୍କ ବଳିଦାନକୁ 20 ବର୍ଷ ପରେ ବି ସହାୟତା ଅପେକ୍ଷାରେ ଶହୀଦଙ୍କ ପରିବାର, ଏଥିରୁ ସ୍ପଷ୍ଟ ହେଉଛି ଶହୀଦଙ୍କ ପରିବାର ପ୍ରତି ସରକାରଙ୍କ ଦରଦ କେତେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।